ଜନେ କରିବେ ଅବଶ୍ୟ, ଏଥିରେ ତିଳେ ମାତ୍ରକ ନାହିଁ ଯେ ସଂଶୟ। ମାତ୍ର କଥା ଏ ପୁଛିବୁ ରହିଲା ସନ୍ଦେହ। ପୁଣ୍ୟରେ ସୁଫଳ ଆହୁ ପାପେ ଦଣ୍ଡ ହୁଏ, ଏ ଘଟଣା ପ୍ରାଣୀ ଭାଗ୍ୟେ ନିଶ୍ଚୟ ଘଟାଏ। ଏ ବହିକି ପଢ଼ିନେ ତାର ବିନାଶ ହୁଅଇ। ରାକ୍ଷସୀ ପିଶାଚୀ ଭୟ ତାରେ ନ ଲାଗଇ, କେବେ ହେଁ ତାହାକୁ ଗ୍ରହ ପୀଡ଼ା ନ ବାଧଇ। ମାୟା ମମତାକୁ ଅବହେଳେ ସେ ତେଜଇ, ଶୁଭ ଦଶା ତାର ହଟେ ଦିବସ ରଜନୀ। ବୁଦ୍ଧି ହୁଏ ଧନ ଜନ ଦାସୀ ଦାସ ପୁଣି, ପୌରାଣିକ ସୂତଙ୍କର ଅପୂର୍ବ କଥନ। ଦୀନହୀନ କ୍ଷେତ୍ରବାସୀ କରଇ ରଚନ। ଇତି ଶ୍ରୀ ବ୍ରହ୍ମପୁରାଣେ ପୂର୍ବଖଣ୍ଡେ ସୂତ ସୌନକ ସମ୍ବାଦେ ଚତୁର୍ଦଶ ମନ୍ୱନ୍ତର କଥନ ନାମ 50ତମ ଅଧ୍ୟାୟ। ନାଇଁ, ଯେଉଁ ଲୋକଙ୍କୁ ଭଲ ନ ଲାଗେ, ସେ ଭଲ ଲୋକ ନୁହନ୍ତି। ଆକ୍ରମଣ ନ କରଇ ତାକୁ ରୋଗ ବ୍ୟାଧି, ଦାରିଦ୍ର୍ୟ ଯାନ୍ତନା ନ ରହଇ ନିରବଧି। ଚୋର ଭୟ ରାଜ ଭୟ ତାହାର ଘୁଞ୍ଚଇ, ଅମୃତମୟ ଦ୍ରବ୍ୟ ସେ ଆହାର କରଇ। ମହାମାରୀ ଉପସର୍ଗ ତାକୁ ନ ଆକ୍ରମେ, ମହାମାରୀ ଉପସର୍ଗ ତାକୁ ନ ଆକ୍ରମେ, ଚଳିଯାଏ ଜୀବନାନ୍ତେ ସେ ଅମର ଧାମେ। ଆଚ୍ଛା, କି ସୁନ୍ଦର ଗୀତ! କ'ଣ କହୁଛ? ମାନିନୀ କଥା ଆହୁରି ଭଲ ହବ। ଆଉ ସୁସ୍ୱପ୍ନ ଦେଖେ ନମ। ବ୍ରହ୍ମା ସାବନଙ୍କ କଥା ଶୁଣିଲେ ଶ୍ରବଣେ, ମହାତ୍ମା ବଢ଼ଇ ନିଶ୍ଚୟ ମର୍ତ୍ତ୍ୟ ଭୁବନେ। ଧର୍ମ ସାବନଙ୍କ କଥା ଶୁଣନ୍ତେ କନରେ, ଧର୍ମ ଅର୍ଜନ କରନ୍ତି ବିଶେଷ ନରେ। ରୁଦ୍ର ସାବନଙ୍କ କଥା ହୁଅନ୍ତେ କନଗତ, ବୁଦ୍ଧି ଯଶ ଜୟ ନିଶ୍ଚୟ ହୁଅଇ ପ୍ରାପତ। ଦକ୍ଷ ସାବନ ଚରିତ୍ର ଶୁଣେ ଯେଉଁ ଜନ, ଜ୍ଞାତି ମଧ୍ୟେ ଶ୍ରେଷ୍ଠ ହୁଏ ପାଇ ବହୁମାନ୍ୟ। ଶୁଣିଲେ ଶ୍ରବଣ ଦିବ୍ୟ ବୁଦ୍ଧି ଲାଭ ଜାଣ, ଲାଭ ହୁଏ ଗୁଣବତୀ ସୁନ୍ଦରୀ ରମଣୀ। ମହାମୁନି ବ୍ୟାସ ଏହା ଅଛନ୍ତି ଯେ ଭଣି। ଚାକ୍ଷୁଷ ମନୁକ କଥା ଶୁଣିଲେ ନିଶ୍ଚୟ, ଆରୋଗ୍ୟ ସହିତେ ଅଙ୍ଗ ଜଳ ବୁଦ୍ଧି ହୁଏ। ସୂର୍ଯ୍ୟ ସାବନଙ୍କ କଥା ଶୁଣେ ଯେଉଁ ଜନ, ଗୁଣ ଜୀବ ଜାଣି ଶୁଣି ନାନା ପାପ କରି, ଶାସ୍ତ୍ର ଅନୁସାରେ ଦିଏ ପ୍ରାୟଶ୍ଚିତ କରି। ପୁଣି ପାପ କର୍ମ କରି ସୁଖୀ ହେଉଥାଏ, ପ୍ରାୟଶ୍ଚିତ ଗଲା ପାପ ବୋଲି ଦାଣ୍ଡେ କହେ। କେମନ୍ତେ ତାହାର ଶୁଦ୍ଧ ହୋଇବ ଅନ୍ତର, ପ୍ରାୟଶ୍ଚିତେ କିବା କାର୍ଯ୍ୟ କୁହ ତ ପିବର। ଏମନ୍ତ ବଚନ ଶୁଣି ସୂତ ମୁନିବର ବୋଇଲେ, ଉତ୍ତମ ପ୍ରଶ୍ନ ପୁଛିଲ ଏଠାର। ପ୍ରାୟଶ୍ଚିତ ବ୍ରତେ ଆଉ ତପସ୍ୟା ସମୂହେ, ଜ୍ଞାନ ଧର୍ମ ଆଦି ଯେତେ ଶୁଦ୍ଧ କର୍ମ ହୁଏ। ଭକ୍ତିଯୁକ୍ତ ଆଚରଣେ ସିଦ୍ଧି ଲାଭ ଜାଣ, ଭକ୍ତି ବିନେ କେଉଁ ଫଳ ନୁହେଁ କଦାର୍ଜନ। ତାହାର ପ୍ରଭାବେ ଜୀବ ପାଏ ମୋକ୍ଷ ଗତି, ଭକ୍ତି ନାମେ ଦିବ୍ୟ ପଥ ମଧ୍ୟ ହୁଏ ତିଷ୍ଠି। ସବୁହୁଁ ପ୍ରଧାନ ଅଟେ ଭକତି ଜାଣ, ପ୍ରାୟଶ୍ଚିତ କର୍ମ ଖାଲି ଯେ ଲୋକ ଦେଖାଣ। ସବୁହୁଁ ପ୍ରଧାନ ଭକ୍ତି ସର୍ବଶୁଦ୍ଧକାରୀ, ଭକ୍ତିହୀନ ପ୍ରାୟଶ୍ଚିତ ନୁହେଁ ଫଳଧାରୀ। ବିଶୁଦ୍ଧ ନଦୀର ଜଳ ମଳିନ ତ ନାଶେ, ଆଉ ମଦ୍ୟ ଭାଣ୍ଡ ଶୋଧିବାରେ କେବେ ନ ପ୍ରୟସେ। ତଥା ତପ ପ୍ରାୟଶ୍ଚିତ ମନନାଦି ନିକର, ଶୋଧିତ ନ ହୁଏ ହୃଦ ଭକ୍ତି। ଶୁଣ ଶୁଣ ସୁଜ୍ଞଜନେ ମନ କନ ଦେଇ, ସୂତଙ୍କୁ ପୁଛିଲେ ଶୌନକ ତୋଷ ହୋଇ। ଆହେ ପୁରାଣିକ ଯାହା କହିଲ ଯଥାର୍ଥ, ଶ୍ରୀକୃଷ୍ଣଙ୍କ ନାମ ସର୍ବ ପାପ ପ୍ରାୟଶ୍ଚିତ।